ଆମେ ଜାଣିଛୁ ପକ୍ଷୀ କେମିତି ଉଡ଼ନ୍ତି, ତା ପଛରେ ବିଜ୍ଞାନର ନିୟମ କାମ କରେ। କିନ୍ତୁ ଭାବନ୍ତୁ ତ, ଯଦି ଏମିତି ଗୋଟେ ଜୀବ ଥାଏ ଯିଏ ଏସବୁ ନିୟମକୁ ଭାଙ୍ଗିଦିଏ, ଏକ ବିରାଟ ଦାନବ ଯାହା ଉଡ଼ିବାଟା ହିଁ ଅସମ୍ଭବ ଲାଗେ। ଚାଲନ୍ତୁ, ଆଜି ସେହି ଅସମ୍ଭବ ଉଡ଼ନ୍ତା ଦାନବର କାହାଣୀ ଭିତରକୁ ଯିବା। ଏବେ ଟିକେ ଏହି ତୁଳନା ଉପରେ ନଜର ପକାନ୍ତୁ। ଆଜିକାଲିର ସବୁଠୁ ବଡ଼ ଉଡ଼ନ୍ତା ପକ୍ଷୀ, ତାର ଡେଣା ପ୍ରାୟ 3.5 ମିଟର ଆଉ ଓଜନ ମାତ୍ର 22 କିଲୋ। କିନ୍ତୁ ଆମେ ଯାହା କଥା କହୁଛୁ, ସେ କ୍ୱେଟଜାଲକଟଲାସ୍। ତାର ଡେଣା ଥିଲା ପୁରା 11 ମିଟର ଆଉ ଓଜନ 250 କିଲୋଗ୍ରାମ, ମାନେ ଆଜିର ପକ୍ଷୀଠୁ 11 ଗୁଣା ଅଧିକ ଓଜନ। କେମିତି ସମ୍ଭବ ଏଇଟା? ହଁ, 250 କିଲୋଗ୍ରାମ, ଏକଦମ ଠିକ୍। ମାନେ ଗୋଟେ ବଡ଼ ଭାଲୁର ଓଜନ ଯେତିକି, ସେତିକି। ତ ପ୍ରଶ୍ନ ଉଠୁଛି, ଏତେ ଓଜନର ଗୋଟେ ଜୀବ ଆକାଶରେ ରାଜ କରୁଥିଲା କେମିତି? ଏଇଟା ହିଁ ବୈଜ୍ଞାନିକମାନଙ୍କ ପାଇଁ ସବୁଠୁ ବଡ଼ ପହେଳି ଥିଲା। ତେବେ ଏଠି ଦୁଇଟା ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଗୋଟେ, ଜିରାଫ ଭଳି ଏତେ ଉଚ୍ଚା ଗୋଟେ ଜୀବ, ସେ ଉଡ଼ିଲା କେମିତି? ଆଉ ଦୁଇ, ଯଦି ସେ ଆକାଶର ରାଜା ଥିଲା, ତାହେଲେ ହଠାତ୍ ଏମିତି କ'ଣ ହେଲା ଯେ ସେ ଚିରଦିନ ପାଇଁ ଲୁଚିଗଲା? ଚାଲନ୍ତୁ, ଏ ରହସ୍ୟର ସମାଧାନ ପାଇଁ ସେଇଠୁ ଆରମ୍ଭ କରିବା ଯୋଉଠୁ ଏ କାହାଣୀ ଆରମ୍ଭ ହୋଇଥିଲା। ଟେକ୍ସାସରେ ମିଳିଥିବା ମାତ୍ର ଗୋଟିଏ ହାଡ଼, ଯାହା ଆକାଶରେ ଉଡ଼ୁଥିବା ଜୀବଙ୍କ ବିଷୟରେ ଆମର ସବୁ ଚିନ୍ତାଧାରାକୁ ବଦଳେଇ ଦେଇଥିଲା। କଥାଟା ହେଉଛି 1971 ମସିହାର। ଡଗ୍ଲସ୍ ଲସନ୍ ବୋଲି ଜଣେ ଭୂବିଜ୍ଞାନ ଛାତ୍ର ଟେକ୍ସାସର ବିଗ୍ ବେଣ୍ଡ ନ୍ୟାସନାଲ ପାର୍କରେ କିଛି ଖୋଜାଖୋଜି କରୁଥିଲେ। ଆଉ ହଠାତ୍ ତାଙ୍କୁ ଗୋଟେ ଅଜବ ଜିନିଷ ଦେଖାଗଲା, ଗୋଟେ ଫ୍ରିସ୍ବି ସାଇଜ୍ର ଜୀବାଶ୍ମ। ଜାଣିଛନ୍ତି ସେଇଟା କ'ଣ ଥିଲା? ଗୋଟେ କଚଟିର ହାଡ଼। ଆଉ ଯେତେବେଳେ ସେଠି ଆହୁରି ଖୋଳାଖୋଳି ହେଲା, ସେତେବେଳେ ଯାହା ମିଳିଲା ସେଟା ଇତିହାସ ବଦଳି ଦେଲା। ମିଳିଲା ପୃଥିବୀର ସବୁଠୁ ବଡ଼ ଉଡ଼ନ୍ତା ଜୀବର କଙ୍କାଳ। ଏବେ ଟିକେ ଭାବନ୍ତୁ ତ, ଏହାର ଡେଣା ଏତେ ବିଶାଳ ଯେ ଗୋଟେ ପୁରା ସ୍କୁଲ ବସ୍ ତା ତଳେ ଲୁଚିଯିବ। ଉଚ୍ଚତାରେ ଗୋଟେ ଜିରାଫ ଭଳି ଆଉ ଓଜନରେ ଗୋଟେ ଭାଲୁ ଭଳି। ବାଦୁଡ଼ି ପରି ଡେଣା ଥିବା ଏହି ଅଦ୍ଭୁତ ଦାନବର ନାଁ ଦିଆଗଲା କ୍ୱେଟଜାଲ କୋଟଲାସ୍। କିନ୍ତୁ ଏହି ଆବିଷ୍କାର ପରେ ବୈଜ୍ଞାନିକମାନଙ୍କ ମୁଣ୍ଡରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲା। ଆଚ୍ଛା, 250 କିଲୋର ଗୋଟେ ଜୀବ ମାଟି ଛାଡ଼ି ଉପରକୁ ଉଠିଲା କେମିତି? ଏ ରହସ୍ୟରୁ ପର୍ଦ୍ଦା ହଟେଇବାକୁ ବହୁତ ବର୍ଷ ଲାଗିଗଲା। ତ 1984ରେ ପଲ୍ ମ୍ୟାକ୍ରିଡି ବୋଲି ଜଣେ ଇଞ୍ଜିନିୟର ଏହାର ଗୋଟେ ମଡେଲ ତିଆରି କଲେ। ସେଥିରୁ ଜଣାପଡ଼ିଲା, ଏହା ନିଜର ଲାଞ୍ଜ ବଦଳରେ ଲମ୍ବା ବେକକୁ ହିଁ ବ୍ୟବହାର କରି ବାଲାନ୍ସ କରୁଥିଲା, ମାନେ ଗୋଟେ ରଡାର ଭଳି। କିନ୍ତୁ ସବୁଠୁ ବଡ଼ ସମସ୍ୟା ଥିଲା ଟେକ୍ ଅଫ୍। ଡେଣା ଏତେ ଲମ୍ବା ଯେ ମାଟିରୁ ଉଡ଼ିବାକୁ ଗଲେ ସେଗୁଡ଼ା ମାଟିରେ ଖସି ହେଇଯିବ। ତେବେ ଉଡ଼ୁଥିଲା କେମିତି? ଶେଷରେ କମ୍ପ୍ୟୁଟର ମଡେଲରୁ ଉତ୍ତର ମିଳିଲା। ଏହା ନିଜର ଶକ୍ତିଶାଳୀ ହାତରେ ମାଟିକୁ ଜୋରରେ ଠେଲି ନିଜକୁ ଉପରକୁ ଫିଙ୍ଗୁଥିଲା, ଠିକ୍ ଯେମିତି ଜଣେ ଜିମ୍ନାଷ୍ଟ ଭଲ୍ଟିଂ କରେ ସେମିତି। ଆଚ୍ଛା, ଠିକ୍ ଅଛି, କେମିତି ଉଡ଼ୁଥିଲା ସେ କଥା ତ ଜଣାପଡ଼ିଗଲା। କିନ୍ତୁ ପ୍ରକୃତ ପ୍ରଶ୍ନ ହେଉଛି, ଏମିତି ଗୋଟେ ଅଜବ ଆକାର ଆଉ ଏତେ କଷ୍ଟକର ଉଡ଼ିବା ଶୈଳୀ, ଏସବୁ ବିକଶିତ ହେଲା କାହିଁକି? ଏହାର ଉତ୍ତର ପାଇଁ ଚାଲନ୍ତୁ ଟିକେ ସମୟରେ ପଛକୁ ଯିବା, ପାଖାପାଖି 240 ମିଲିୟନ ବର୍ଷ ପଛକୁ। ସେତେବେଳେ ଏମାନଙ୍କ ପୂର୍ବଜ ଥିଲେ ମୂଷା ସାଇଜ୍ର ଛୋଟ ଛୋଟ ସରୀସୃପ। ସବୁବେଳେ ଶିକାରୀଙ୍କଠୁ ନିଜ ଜୀବନ ବଞ୍ଚେଇବାରେ ଲାଗିଥାନ୍ତି। ଆଉ ସେମାନେ ଆକାଶକୁ ଦେଖିଲେ, ଏକ ଖାଲି ଜାଗା ଯୋଉଠି କେହି ଶିକାରୀ ନାହାନ୍ତି, କୌଣସି ପ୍ରତିଯୋଗିତା ନାହିଁ। ବାସ୍, ସେଇଠୁ ଆରମ୍ଭ ହେଲା ପରିବର୍ତ୍ତନ। ଲକ୍ଷ ଲକ୍ଷ ବର୍ଷ ଭିତରେ ସେ ଛୋଟିଆ ଜୀବଟି ଆକାଶର ସବୁଠୁ ଭୟଙ୍କର ଶିକାରୀ ପାଲଟିଗଲା। ଗୋଟେ କଥା ଅଛି, କୌଣସି ଜୀବର ବିବର୍ତ୍ତନ କେବଳ ତା ନିଜ ଉପରେ ନିର୍ଭର କରେନି, ବରଂ ତାର ଆଖପାଖର ବାତାବରଣ ଆଉ ଅନ୍ୟ ଜୀବଙ୍କ ଉପରେ ବି ନିର୍ଭର କରେ। ଆଉ କ୍ୱେଟସାଲକୋଟଲାସ୍ କ୍ଷେତ୍ରରେ ଠିକ୍ ସେୟା ହିଁ ହେଲା। ଆକାଶ ପୁରା ଫାଙ୍କା ଥିଲା, କେହି ପ୍ରତିଦ୍ୱନ୍ଦ୍ୱୀ ନଥିଲେ। ତେଣୁ ଏହାକୁ ବଢ଼ିବା ପାଇଁ ପୁରା ସୁଯୋଗ ମିଳିଲା ଆଉ ସେ ସୁଯୋଗର ଏହା ଭରପୁର ଫାଇଦା ଉଠାଇଲା। କିନ୍ତୁ ଯଦି ଏହା ବିବର୍ତ୍ତନର ଏକ ଚମତ୍କାର ଥିଲା, ତାହେଲେ ଏହାର ଶେଷ କେମିତି ହେଲା? ଯେତେବେଳେ ଛୋଟ ଛୋଟ ଡାଇନୋସରମାନେ ବଞ୍ଚିଗଲେ, ସେତେବେଳେ ଆକାଶର ଏହି ରାଜା କୁଆଡ଼େ ଗଲା? ଏଇଟା ହେଉଛି ଏ କାହାଣୀର ଶେଷ ଆଉ ସବୁଠୁ ବଡ଼ ରହସ୍ୟ। ପାଖାପାଖି 66 ନିୟୁତ ବର୍ଷ ପୂର୍ବେ ଗୋଟିଏ ଦିନରେ ପୃଥିବୀର ଭାଗ୍ୟ ବଦଳିଗଲା। ଚିକ୍ସୁଲୁବ୍ ନାମକ ଏକ ବିଶାଳ ଉଲ୍କାପିଣ୍ଡ ପୃଥିବୀ ସହ ଧକ୍କା ହେଲା ଆଉ ତାପରେ ଯାହା ହେଲା, ତାହା ଥିଲା ବିନାଶର ତାଣ୍ଡବ। ସାରା ଦୁନିଆରେ ଭୂମିକମ୍ପ, ଆଗ୍ନେୟଗିରି ଫାଟିଲା ଆଉ ପୁରା ଆକାଶ ବିଷାକ୍ତ ସଲଫର ଗ୍ୟାସ୍ରେ ଭରିଗଲା। ଏମିତି ଏକ ନୂଆ ପରିବେଶ ତିଆରି ହେଲା, ଯୋଉଠି ବଞ୍ଚିବାଟା କେବଳ ଭାଗ୍ୟ ଆଉ କିଛି ଖାସ୍ ଗୁଣ ଉପରେ ହିଁ ନିର୍ଭର କରୁଥିଲା। ତେବେ ବଞ୍ଚିଲା କିଏ ଆଉ ମଲା କିଏ? କ୍ୱେଜଲ କୋଟଲାସର ବଡ଼ ଆକାର ହିଁ ତା ପାଇଁ ଶତ୍ରୁ ପାଲଟିଗଲା। ଖୋଲା ଆକାଶରେ ରହୁଥିବାରୁ ତା ପାଖରେ ଲୁଚିବାକୁ କୌଣସି ଜାଗା ନଥିଲା। ଅନ୍ୟପଟେ ଭେଲୋସିରାପ୍ଟର ଭଳି ଛୋଟ ଡାଇନୋସରମାନେ ମାଟି ତଳେ ଲୁଚିଗଲେ ଆଉ କୁମ୍ଭୀରମାନେ ପାଣି ଭିତରେ। ସେଦିନ ବଡ଼ ହେବାଟା ଅଭିଶାପ ଥିଲା ଆଉ ଛୋଟ ହେବାଟା ବରଦାନ। ଏଇଟା ହିଁ ତ ପ୍ରକୃତିର ସବୁଠୁ ବଡ଼ ବିଡ଼ମ୍ବନା। ଯେଉଁ ଜିନିଷଗୁଡ଼ିକ ତାର ସବୁଠୁ ବଡ଼ ଶକ୍ତି ଥିଲା, ଯେମିତିକି ତାର ବିଶାଳ ଆକାର ଆଉ ଆକାଶ ଉପରେ ରାଜ, ସେଇଗୁଡ଼ିକ ହିଁ ତାର ମୃତ୍ୟୁର କାରଣ ପାଲଟିଗଲା। ତେବେ କ'ଣ କୁଏଟ୍ଜାଲକୋଲାସକୁ ବିବର୍ତ୍ତନର ଏକ ବିଫଳତା ବୋଲି କହିବା? ନା, ଆଦୌ ନୁହେଁ। ଏହା ଥିଲା ପ୍ରକୃତିର ଏକ ଚମତ୍କାର ସୃଷ୍ଟି, ଏକ ମାଷ୍ଟରପିସ୍। ହେଲେ ଏହା ଫାଇନାଲ ଡ୍ରାଫ୍ଟ ନଥିଲା। ଏହା ଥିଲା ଉଡ଼ାଣ ଇତିହାସର ପ୍ରଥମ ପ୍ରୋଟୋଟାଇପ୍। ଏଠି କିନ୍ତୁ ଆଉ ଗୋଟେ ପ୍ରଶ୍ନ ଆସୁଛି। ଯଦି ତାର ଉଡ଼ିବା ଡିଜାଇନ୍ ଏତେ ଜବରଦସ୍ତ ଥିଲା, ତାହେଲେ ଆଜିର ପକ୍ଷୀମାନେ ତାକୁ କପି କଲେନି କାହିଁକି? ଏକ ସରଳ ଉଦାହରଣ ଦେଖିବା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ଫାଇଟର ପ୍ଲେନ୍। ସେତେବେଳ ପାଇଁ ତାହା ଇଞ୍ଜିନିୟରିଂର ଏକ ଚମତ୍କାର ଥିଲା। ତା ଯୋଗୁଁ ଯୁଦ୍ଧ ବି ଜିତା ଯାଇଥିଲା। କିନ୍ତୁ ଆଜିର ଆଧୁନିକ ଫାଇଟର ଜେଟ୍, ସେଇଟା ବହୁତ ବେଶୀ ଉନ୍ନତ, ଦକ୍ଷ ଆଉ ସୁରକ୍ଷିତ, କାରଣ ତାକୁ ସେଇ ପୁରୁଣା ପ୍ଲେନ୍ର ଭୁଲରୁ ଶିଖିକି ତିଆରି କରାଯାଇଛି। କୁଏଟଜାଲକୋଟଲାସ୍ ଥିଲା ସେଇ ଦ୍ୱିତୀୟ ବିଶ୍ୱଯୁଦ୍ଧର ଫାଇଟର ପ୍ଲେନ୍ ଆଉ ଆଜିର ପକ୍ଷୀମାନେ ହେଉଛନ୍ତି ଆଧୁନିକ ଫାଇଟର ଜେଟ୍। ବିବର୍ତ୍ତନ କେବେ ବି ଗୋଟିଏ ଜାଗାରେ ଅଟକି ରହେନି। ସେ ସବୁବେଳେ ଗୋଟିଏ ଭଲ, ଆହୁରି ଭଲ ଡିଜାଇନ୍ ଖୋଜୁଥାଏ। ଏହା ଆମକୁ ଗୋଟେ ବଡ଼ ପ୍ରଶ୍ନ ପାଖରେ ଛାଡ଼ିଦେଉଛି। ଆଜି ଆମେ ଯେଉଁ ସବୁ ଆଧୁନିକ ଜିନିଷକୁ ଚମତ୍କାର ବୋଲି ଭାବୁଛେ, ସେଥିରୁ କେଉଁଟା ହୁଏତ ଭବିଷ୍ୟତ ପାଇଁ କେବଳ ଗୋଟେ ପ୍ରୋଟୋଟାଇପ୍, ଯାହାର ଜାଗା ନେବା ପାଇଁ ଆହୁରି ଏକ ଭଲ ଡିଜାଇନ୍ ଆସୁଥାଇପାରେ।